ଆଏ ଅଢ଼େଇଶ ଏ ଅଢ଼େଇ ହଜାର ଟଙ୍କା ଦେଲେ ତମେ କଲିକତା ଯିବ ପ୍ଲେନ୍ରେ କାଇଁ ନଯିବ ହଁ ଏ ଗରିବ ପାଇଁ କ'ଣ ହେଇଛି ସେଥିରେ ଟ୍ରେନ୍ ପୁରା ଏରୋଡ୍ର ଏୟାରପୋର୍ଟ ଇଏ ପ୍ଲେନ୍ରେ ବସିଲା ଭଳିଆ ଲାଗୁଛି କିନ୍ତୁ ଏ ଗରିବ ପାଇଁ କିଛି ନାହିଁ ସେଥିରେ ଆମେ ଯାଇଥିଲୁ ଜଟଣୀରେ ଆମେ 2000 ଲୋକ ଅପେକ୍ଷା କରିଥିଲୁ ପ୍ରାୟ 10ଟା ଠୁ 3ଟା ପର୍ଯ୍ୟନ୍ତ 3ଟା ବେଳେ ମୋଦି ମନ୍ତ୍ରୀ ରେଳମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଟ୍ରେନ୍ରେ ବସିକି ଆସିଲେ ମୋତେ ଜଟଣୀରୁ ଉଠାଇଲେ ତାଙ୍କ ବଗିକି ମୁଁ ବଗିକି ଗଲି ତାପରେ ଯେତେବେଳେ ଟ୍ରେନ୍ ଛାଡ଼େ ସେ କହିଲେ ଭାଇ ଚାଲ ଭୁବନେଶ୍ୱର ଯିବା ମୁଁ କହିଲି ମୋ ଲୋକଗୁଡ଼ାକ ଭୋକ ଉପାସରେ 4 ଘଣ୍ଟା ଏଠି ରହିଛନ୍ତି ମୁଁ କେମିତି ପଳାଇବି ମୁଁ ଓହ୍ଲାଇ ଆସିଲି ଜଟଣୀରେ ଆମ ଲୋକ ସେମାନେ ସ୍ଥାୟୀ ଲୋକ ଗରିବ ଲୋକ ଦିନଯାକ ରହିଛନ୍ତି ପ୍ଲାଟଫର୍ମ ଉପରେ ତାଙ୍କୁ ଧନ୍ୟବାଦ ମନ୍ତ୍ରୀକି ପୁରା ଧନ୍ୟବାଦ ଦେଇଛି ଜଟଣୀ ସହର ବଢ଼ିଆ କାମ ହୋଇଛି ରେଲୱେର ଜଟଣୀ ଷ୍ଟେସନର ମାନଚିତ୍ର ବଦଳି ଯାଇଛି ଜଟଣୀ ରାସ୍ତା ଘାଟ ଅଫିସ କ୍ୱାର୍ଟର ରେଲୱେର ବହୁତ କାମ ହୋଇଗଲାଣି ଆଜି GMକୁ ଡିମାଣ୍ଡ କରିଛୁ ଆମେ ଗୋଟେ ତୁରନ୍ତ ଅଡିଟୋରିୟମ କର ଏବଂ କାଲି ମନ୍ତ୍ରୀକି ଲେଖିଦେଇଛୁ ତୁରନ୍ତ ପୁରୀ ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର କଟକ ଟ୍ରାମ୍ ଚଲାଅ ତାହେଲେ ଯାଇ ହେବ ବୁଲେଟ୍ ଟ୍ରାମ୍ ଚାଲିଲେ ଖୁବ୍ ଭଲ ହେବ ଡିମାଣ୍ଡ କରିଛୁ ମନ୍ତ୍ରୀ ବି କହିଛନ୍ତି ମୁଁ ବି ଲାଗିଛି ଆଉ ଆପଣଙ୍କ ପ୍ରସ୍ତାବ ନିଶ୍ଚିନ୍ତ କାର୍ଯ୍ୟରେ କରିବା ପାଇଁ ଚେଷ୍ଟା କରିବି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କାଲି ଧର୍ମେନ୍ଦ୍ର ବି ଦେଇଛନ୍ତି ହଁ ବଢ଼ିଆ ପ୍ଲେନ୍ରେ ବସିଲା ଭଳିଆ ଲାଗୁଥିଲା ଖୁବ୍ ଭଲ ଭାରତ ସରକାରଙ୍କୁ ଧନ୍ୟବାଦ ବଢ଼ିଆ ଟ୍ରେନ୍ ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଧର୍ମେନ୍ଦ୍ରକୁ ଧନ୍ୟବାଦ ଜଗନ୍ନାଥ ଧ୍ୟାମରୁ ଟ୍ରେନ୍ ବାହାରିଛି ଟ୍ରେନ୍ ପୁରା ଏରୋଡ୍ର ଏୟାରପୋର୍ଟ ଇଏ ପ୍ଲେନ୍ରେ ବସିଲା ଭଳିଆ ଲାଗୁଛି କିନ୍ତୁ ଗରିବ ପାଇଁ କିଛି ନାହିଁ ସେଥିରେ ଆଏ 250 ଏ 2500 ଦେଲେ ତମେ କଲିକତା ଯିବ ପ୍ଲେନ୍ରେ କାଇଁ ନଯିବ ହଁ ଏ ଗରିବ ପାଇଁ କ'ଣ ହେଇଛି ସେଥିରେ ଗରିବ 2500 କେଉଁଠୁ ଆଣିବେ ବସିକି ଯିବେ ତମେ ଆମେ ବି ଯାଇପାରିବାନି କିଏ କଲିକତା ଆମେ 2500 ଦେଲେ ଯିବା ପ୍ଲେନ୍ରେ 3000 ଯାଇ ପହଞ୍ଚିବ 1700 କ'ଣ କମ୍ ହେଲାଣି 700 ନାଇଁ ନାଇଁ ଯଦି ଏଇଠୁ କଲିକତା 700 କରିଦିଅନ୍ତେ ଗରିବ ଲୋକ ପାଇଁ ଗୋଟେ ରେଟ୍ ଧନୀଙ୍କ ପାଇଁ ଗୋଟେ ରେଟ୍ ତାହେଲେ ଭଲ ହୁଅନ୍ତା କିଛି ନାହିଁ ଜେନେରାଲ ନାହିଁ ଇଏ ଟ୍ରେନ୍ ଘଣ୍ଟାକେ 80 ମାଇଲ କିଲୋମିଟର ବେଗରେ ଯିବ କିନ୍ତୁ ଏଇନା ମାତ୍ର 80 ଏଇନା ଯେଉଁ ଚାଲିଛି ପୁରୀରୁ ନାଇଁ ନାଇଁ ପୁରା ଚାଲିଲା ଏକଦମ ସପ୍ତାହକେ 6 ଦିନ ଚାଲିବ 6-7ଟା ଷ୍ଟେସନ ଏବଂ ଖୁବ୍ ଭଲ ହେଇଛି ଟ୍ରେନ୍ ଖୁବ୍ ଭଲ ଲାଗିଲା।